ଦୀର୍ଘ ବାସ୍ତରି ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲେ ଦୁଇ ନିଖୋଜ ନାବାଳକ ପିପିଲି ଥାନା ହାଟସାହି ପଞ୍ଚାୟତ କମଳାସାଗର ପାଟଣାର ଦୁଇ ନିଖୋଜ ପିଲାଙ୍କୁ ଉଦ୍ଧାର କରିଛି ପିପିଲି ପୋଲିସ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଜାଣଲା ଅନ୍ତର୍ଗତ ଗୋହାରିଆ ଛକଠାରୁ ଏକ ହୋଟେଲରୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଛି ପିପିଲି ପୁଲିସ୍ ପିପିଲି ଥାନା ଆଇଆଇସି ଗୌରାଙ୍ଗଚରଣ ପୁଷ୍ଟିଙ୍କ ନେତୃତ୍ୱରେ ଏସ୍ଡିପିଓ ଦେବଦତ୍ତ ବରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ଦୁଇଟି ଟିମ୍ ଗତ ତିନିଦିନ ଧରି ବିଭିନ୍ନ ଦିଗକୁ ତଦନ୍ତ ପରିସରକୁ ନେଇ ଏହି ସଫଳତାରେ ପହଞ୍ଚିଥିଲେ ଉଦ୍ଧାର ହୋଇଥିବା ଦୁଇ ଜଣ ନାବାଳକଙ୍କ ସହ ହୋଟେଲ ମାଲିକକୁ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ଜାରି ରଖିଛନ୍ତି ପିପିଲି ପୁଲିସ୍ ସେଭଳି ନିଜ ପିଲାକୁ ସୁରକ୍ଷିତ ଅବସ୍ଥାରେ निखोज बिला पितामाता पोलिस प्रशासन ग्रामवासी एवं सावादिक मानको धन्यवाद दबा निजरो खुशी व्यक्त गरिन्छ